କଣ କରୁଛନ୍ତି ଲୋ ମା, ଘର ଦୁଆର ମହକିଲାଣି, ସ୍ୱାମୀ ସ୍ତ୍ରୀ ମିଶିକି ଆଜି ଗୋଟେ। ଆରେ ବା ଭାଇ, ଏଇଟା କଣ ହଉଛି? ମଟନ ମସଲା। ଆ ବାସ୍ନା ଯେ ପୁରା ତିନି ଖଣ୍ଡ ଗାଁକୁ କମ୍ପୁଛି। ଭାଇ ବନାନ୍ତି ଯୋଉ ଷ୍ଟାଇଲରେ ଆଉ କହି ହବନି, ସେଟା ପୁରା ମାନେ ଏଇଟା କଣ ମେମ୍ ଫେମ୍ ଷ୍ଟାଇଲ? କେତେ ଲୋକଙ୍କ ପାଇଁ ହେଇଛି ଆଜି? କଢେଇରେ ହବ, ବହୁତ ଟାଇମ କିନ୍ତୁ ଲାଗିବ ନା। ତମେ ହାତ ମାର ନା, ବିଗାଡି ଦବ, ବିଗାଡି ଦବ। କିଛି ଜାଣିଛ ନା ହାତ ମାରୁଛ? ଶଶୁର କଣ କହିବେ? ମୁଁ ଆମେ ଯାହା କହିବୁ ନା, ଶଶୁରଙ୍କ ଯୁଗ ଗଲାଣି, ଶଶୁର ଯୁଗ ଆଉ ନାହିଁ ବର୍ତ୍ତମାନ। ଆମେ ଯାହା କହିବୁ ଶଶୁରଙ୍କୁ ପଚାର, ଶଶୁର ଆଉ କୋଉଟା ଖରାପ କୁହନ୍ତି କି, ସିଏ କହିବେ ଭଲ କରୁଛୁ। ଭାଇର ହାତର ଯୋଉ ଟେଷ୍ଟ ସେଟା ତମେ ଦେଇପାରିବନି ନା କଣ ଭାଇ? ତୋଠୁ ଶିଖି କେତେ ଫୁଟାଣି ଦେଖୁନୁ କଣ କଣ। ତମେ କଣ ଶିଖିଥିଲ କୁହନି? ଆମର କାହାକୁ ପଚରା ପଚାରି ନାହିଁ, ଆମର କାହିଁ ପଚାରିବୁ ବା? ଆମର ପଚାରିବୁ ଭାଇ, ଟ୍ରିକ୍ ଟା କହନି, ଆମେ ଟିକେ କରୁଛୁ ତାଳ ବେତାଳ ହେଇଯାଉଛି। କଢେଇରେ ମଟନ କରିବ ମାନେ ତାକୁ ମଟନ ର ଯୋଉ ଆଇଁଚିଆ ପାଣି ଗନ୍ଧଟା ଗୋଟେ ଥାଏ ସେଟା ଯିବା ଦରକାର। ମଟନ ପାଣି ଶୁଖିଗଲା ପରେ ତାପରେ ତମେ ଯେତେ ମସଲା ଦେଇପାର, ଆଗେ ମଟନ ଟାକୁ ପାଣି ଇଏ ହାଲକା ତେଲ ଦେଇକି କଢେଇରେ କଷିବ, ଅଧଘଣ୍ଟେ ଘଣ୍ଟେ ଲାଗିବ, ଟାଇମ ଟେବୁଲ ଲାଗିବ, ଟାଇମ ଟେବୁଲ ପାଇଁ ଅପେକ୍ଷା କରିବାକୁ ପଡିବ, ତାହେଲେ ଜିନିଷଟା ଭଲ ହବ। ଭାଇ ତୁ କଣ ମସଲା ସବୁ ଦେଇଛୁ? ମସଲା କିଛି ଦେଇନି, ପିଆଜ ଟମାଟୋ ଅଦା ରସୁଣ ଏଇଗୁଡା ଦିଆ ହେଇଛି, ଆଉ କାଶ୍ମୀର ଚିଲି ଦିଆ ହେଇଛି, କସ୍ତୁରୀ ମେଥି ଦିଆ ହେଇଯାଇଛି, ଟର୍ମେରିକ ପାଉଡର ଦିଆ ହେଇଛି, ଦିଆ ହେଇକି ଲୁଣ ବି ଦିଆ ହେଇଛି, କଷା ଚାଲିଛି। କଷା ସରିଲା ପରେ ମଗଜ ପେଷ୍ଟ ଦିଆ ହବ, ତାପରେ କ୍ରିମ ଦିଆ ହବ, ତାପରେ ଧନିଆ ପାଉଡର ଦିଆ ହବ, ଆଳୁ ଦିଆ ହବ, ଆଳୁ ଛଣା ହେଇଯାଉଛି, ତାପରେ ତିଆରି ହବ। ଯେତେ ଯାହା ହଉ ଚୁଲିରେ ଟିକେ ଅଲଗା ନା, ଆଉ ଚୁଲିଟା ଅଲଗା, ତାପରେ ବି ଯୋଉ ଆମର ଗ୍ରାଇଣ୍ଡର ବାଟି ଦଉଛନ୍ତି କଣ ମସଲା ମସଲା କ୍ଷୀରରେ ବାଟନ, ତା ବାସ୍ନାଟା ଅଲଗା। ଏତେ ବୁଦ୍ଧି ଗର୍ବ ବୋଲି ତ ଟିକେ ନାହିଁ, 24 ଘଣ୍ଟାରୁ 53 ଘଣ୍ଟା 56 ମିନିଟ୍ 42 ସେକେଣ୍ଡ କେବଳ ଫୋନରେ ଗପ। ଫୋନଟା ହେଇଛି, ଏଇ ସବୁ ଫୋନ ଗପି ଗପି ନେଟୱାର୍କ ଡାଉନ କରୁଛନ୍ତି। ତମେ ସ୍କୁଟି ଚଲେଇ ପାରିବ ନା କଣ? ମୁଁ ରାଗିଲେ ଚଲାଏ, ମୁଁ ସେମିତି ଚଲାଏ ନା, ମୁଁ ରାଗିବି ସତରେ। ତମେ କଣ ଘରେ ରହୁନ କି ବୋଉ? ତୋର କଣ ମୁଣ୍ଡି ଭାଉଜର ମାଛ, ମାନା ଭାଉଜର ମଟନ, ମୋର ବି ଚିଙ୍ଗୁଡି ମାଛ। ହେଇଲେ ବୋଇଲେ ଚିଙ୍ଗୁଡି ଦେଖ, ଆଜି ଆଜି ଭେରାଇଟି ପୁରା ଚିଙ୍ଗୁଡି ମାଛ। ପୋଇ କଖାରୁ ଜହ୍ନି ଆଳୁ ପଡିକି ମାନେ ଛେଚଡା ପୁରା ଫ୍ରେଶ ପୋଇ ଦେଇଛନ୍ତି ବୋଉ, ଆଜି ଗୋଟେ ଚଲେଇବ ଜହ୍ନି କଖାରୁ ପୋଡିବା ହବ। ଓକେ ଭାଇ କଣ ସବୁ ରୋଷେଇ ମୁଁ କରିଛି, ଭାଇ ତତେ ଶିଖଉଥିଲା ସିଏ ଡବଲ ବଲ୍ ଲାଗିଯାଇଛି କି? ଡବଲ ବଲ୍ ଲାଗିଯାଇଛି, ଆଉ ଡବଲ ବଲ୍ ନଲାଗିଲେ ମଟନ ଟା ସେମିତି ସୁନ୍ଦର ଦେଖାଯିବ ନା? ଓ ମାଇ ଗଡ୍ ଭାଇ, ଭାଇ ତତେ ସିଏ ଶିଖେଇଛି, ଆଉ ମୁଁ ଆଜି ସମସ୍ତଙ୍କୁ ଚିଙ୍ଗୁଡି ମାଛ କରୁଛନ୍ତି, ମୁଣ୍ଡି ଭାଉଜର ମାଛ, ଆଉ ତମର ମଟନ, ଆଉ ତମେ ଟିକେ ଉପର ଲେବୁଲ ପଢେଇଲ, ଆଉ ଟିକେ ସବୁ ତଳ ଲେବୁଲ ଲୋକତା ପଢେଇବ ତ ସେ ଜାଗା ନେଇକି ଜିନିଷ, ସିଏ ଦୁବାଇ ସେଠି ମଟନ, ଇଏ ସବୁ ଏଇ ପାଖାପାଖି ରହିବ, ତାପରେ ମାଛ ଚଢେଇ ଦେଇଛନ୍ତି। ଭାଉଜ ଆଉ କଣ ରୋଷେଇ କରୁଛୁ? ବାଜେ ଭାତ ଡାଲି ବାଇଗଣ ଭଜା। କାଇଁ ଭାକୁର ମାଛର ଝୋଳ ଟିକେ କଲନି? ଭାକୁର ମାଛ ତ ଭାକୁର ୟୁଟ୍ୟୁବ ଦେଖି ରୋଷେଇ କରୁଛୁ କଣ? ୟୁଟ୍ୟୁବ ର ରୋଷେଇ ଶିଖୁଛୁ ନା କଣ? ଅନ୍ନା ବି ମୋ ଚ୍ୟାନେଲ ଦେଖିକି ସିଏ ଯା ମାନେ ରୋଷେଇ ଟାଇମ ରେ ନଣନ୍ଦଙ୍କ ଚ୍ୟାନେଲ ଦେଖା ଚାଲିଛି।
पुओ को बापा पाखे छाड़ के शोए बोले से तार बापा छाती पेट बथा कर देला चढ़चड़ी तु टे चूली रे रोसे कर दे हाथ माई नहीं भल हम रोसे सब किए गे बापू भाई मु सब शिखे बोली आज ये रोसे सब जान थे ना कि हेलो कौन आज मुझे खाई कौन चिंगुड़ी खाइम ना मटन खाइम ना माच खाइम मामू गोटे ड्रेस गिफ्ट कर दौ तो हाँ से छुआ को देखले भारी खुश रे रे देख लु भाई स्कूल रु आसाइल देख लु देख लु तम स्कूल जीव छोट पिला तार भारी खुशी कंसई मामू इमिली कथा कह नाई मो मामू से ना ना मामू हेले कंसई मामू गाड़ी चल नहीं खाना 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 मोर गोटे पर्सनल आसिया कथा ना ना कहल से बड़ कथा ना आजी पूरा भूरी भोजन बापरे मटन चिंगुड़ी पोई घंट बापा आज पूरा भूरी भोजन आज पूरा एक सब मंस सब के खरा देख बबुल भाई तुमको गीत बोलिए तुम ढेकी नाटक कर हाँ बबुल कर ढेकी नाटक कर हाले ए ए
ଭଲ ଧୋଇକିନାଟା କରୁଛ ନାଇଁ ଅଜା ଯିବେ ମାଛ ଆଣିବାକୁ ଥାଉ ତୁ ଜାଣ ଅଜା ମାଛ ଆଣିବୁ ତମେ କୁଆଡେ ଯିବ ଦେଖିଆ ଦେଖିଆ କାନ୍ଦୁଛି ନା ବାପା ତମେ ପଳେଇଲ ଟିକେ ଦେଖିଆ ଅଜା ପଳଉଛନ୍ତି ଅଜାଙ୍କ ସାଙ୍ଗରେ ଯିବୁ ମାଛ ଆଣିବାକୁ କାମ ନଥିଲା ତୋ ସାଙ୍ଗରେ ଯିବ ଅଜା ଜାଣିଲା ଅଜା ମାର୍କେଟ ଅଜାଙ୍କ ସାଙ୍ଗରେ ମାର୍କେଟ ଯିବ ଭାଇ ଅଜାଙ୍କ ସାଙ୍ଗରେ ମାର୍କେଟ ଯିବ ଅଜାଙ୍କ ସାଙ୍ଗରେ ଯା ଯା